ନମସ୍କାର, ଜେବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଯେଉଁ ଶିକ୍ଷାର ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ଭବିଷ୍ୟତ ଗଢ଼ିବା ପୂର୍ବରୁ ଆପଣ ସାରା ଓଡ଼ିଶାର ଚିତ୍ର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଦେଖିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ବିଦ୍ୟାଳୟ ଦେଖାଇବୁ, ଯେଉଁ ବିଦ୍ୟାଳୟକୁ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ ଡରୁଛନ୍ତି ବା ନିଜର ପିଲାମାନଙ୍କୁ ଛାଡ଼ିବାକୁ ଡରୁଛନ୍ତି। କାହିଁକି ଏବଂ କିଭଳି ଭାବରେ ଏ ବିଦ୍ୟାଳୟର ଅବସ୍ଥା ରହିଛି, ଆସନ୍ତୁ ନଜର ପକାଇବା। ସରକାର ଆଦିବାସୀ ଶିକ୍ଷାର ବିକାଶ ପାଇଁ ପାଣି ପରି ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚମ୍ପୁଆ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି ଶ୍ରେଣୀଗୃହ। ଅନବରତ ପ୍ଲାଷ୍ଟର ଖସୁଥିବା ବେଳେ ପ୍ଲାଷ୍ଟର ତଳୁ ଲୁହା ରଡ୍ ଗୁଡ଼ିକ ଦେଖାଗଲାଣି। ଜରାଜୀର୍ଣ୍ଣ ଅବସ୍ଥାରେ ହଷ୍ଟେଲ ଗୃହ ପଡ଼ି ରହିଛି। ତେବେ ଅନାଥଙ୍କ ଭଳି ରହି ଆସୁଛନ୍ତି ହଷ୍ଟେଲ ଅନ୍ତବାସୀ। ଏଥିପ୍ରତି ନା ଶିକ୍ଷା ବିଭାଗର ନିଘା ଅଛି, ନା ଆଦିବାସୀ ଉନ୍ନୟନ ସଂସ୍ଥାର ଦୃଷ୍ଟି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଚମ୍ପୁଆ ବ୍ଲକ ଯଜପସି ପ୍ରାଥମିକ ଆବାସିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 37 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 16 ଜଣ ଛାତ୍ର ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ତେବେ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଦୁଇଟି କ୍ଲାସରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକରେ ଶିକ୍ଷାର ବିକାଶର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। କେଉଁ ମୁହୂର୍ତ୍ତରେ ସ୍ଲାବ୍ ଗୁଡ଼ିକ ଭାଙ୍ଗି ପିଲାମାନଙ୍କ ଉପରେ ଖସି ପଡ଼ିବ, ତାହା ମଧ୍ୟ କହିହେବ ନାହିଁ। ସାମାନ୍ୟ ବର୍ଷା ହେଲେ ସ୍କୁଲ ପରିସରରେ ବର୍ଷା ଜଳ ଜମି ରହୁଛି। ଦୁରାବସ୍ଥା ପାଇଁ ଅଭିଭାବକମାନେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଏହି ସ୍କୁଲକୁ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅଭିଭାବକ ସ୍କୁଲରୁ ମୁହାଁ ଫେରାଇ ନେଉଥିବାରୁ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଛି। ହଷ୍ଟେଲରେ 40 ଜଣ ବଦଳରେ ଏବେ ମାତ୍ର 16 ଜଣ ଛାତ୍ର ରହୁଛନ୍ତି। ସ୍କୁଲରେ ମଧ୍ୟ ବର୍ଷକୁ ବର୍ଷ ଛାତ୍ରଛାତ୍ରୀ ସଂଖ୍ୟା ଆଶାତୀତ ଭାବରେ କମିବାରେ ଲାଗିଛି। ଭଙ୍ଗା ଦଦରା ଶୌଚାଳୟ ସହିତ ଅସ୍ୱାସ୍ଥ୍ୟକର, ଅସୁରକ୍ଷିତ ସ୍କୁଲ ପରିସରରେ ସର୍ବଦା ସାପ ଭୟ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ମୋ ଛୁଆଟି ପଢ଼ୁଛନ୍ତି। ଆଉ ତାପରେ ସ୍କୁଲର ଅବସ୍ଥା ତ ଛାତ ଖସି ପଡ଼ିଲାନି, ଛୁଆର ମୁଣ୍ଡ ଉପରେ ଥରେ ପଡ଼ିଥିଲା, ଅଳ୍ପକେ ବର୍ତ୍ତିଛି ସେ। ଆଉ କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ଛୁଆ ମାନେ ପଡ଼ିକି, ଛାତ ପଡ଼ିକିରି ମରିବେ, ଆଉ ଅବସ୍ଥା ଠିକ୍ ନାହିଁ। ଗୋଟେ ଶ୍ରେଣୀରେ ପାଞ୍ଚଟା, ମାନେ ଗୋଟେ କ୍ଲାସ୍ରେ ପାଞ୍ଚଟା ଶ୍ରେଣୀର ଛୁଆ ବସୁଛନ୍ତି। ଆଉ ସେମିତି କ୍ଲାସ୍ ରୁମ୍ ମଧ୍ୟ ନାହିଁ। ସରକାରଙ୍କୁ ଯେତେ ମାନେ ଜଣେଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ସ୍କୁଲ ଅବସ୍ଥା କ'ଣ କହିବା ଆଜ୍ଞା, ଆପଣ ଦେଖୁଥିବେ। କିନ୍ତୁ ସ୍କୁଲ ନାମକୁ ମାତ୍ର ସ୍କୁଲ, କିନ୍ତୁ ସ୍କୁଲର ସେମିତି କିଛି ପରିବେଶ ନାହିଁ। ଛୁଆ ହେଉଛି ଦେଖୁଥିବେ, ଛାତ ଉପରେ ଫାଟି ଯାଇଚିନି। ଖାଲି ଗୋଟେ ବାଧ୍ୟତା ହିସାବରେ ବସିବା କଥା ତଳେ। କେଉଁ ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ, କିଏ ମରି ବି ଯାଇପାରେ। ଏଇ ବିଷୟରେ ମଧ୍ୟ ଆମେ ପ୍ରଶାସନକୁ ବାରମ୍ବାର ଅବଗତ କରୁଛୁ, କିନ୍ତୁ କେହି ଏ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମ ସ୍କୁଲର କଣ୍ଡିସନ୍ ବହୁତ ଖରାପ। ମାନେ ସବୁ ତାଜାରୁ, ସବୁ ତାଜା ଆଉ ଛାତରୁ ଗେଟିସ୍, ମାନେ ଏତେ ବଡ଼ ବୋଲ୍ଡର ଟାଇପ୍ର ସବୁ ପଡ଼ୁଛି, ଖସୁଛି। କେଉଁ ମୁହୂର୍ତ୍ତରେ ଗୋଟେ ଛୁଆର, ଏଇ 2-3 ଦିନ ତଳେ ବୋଲ୍ଡର ବୋଲ୍ଡର ସବୁ ଏତେ ବଡ଼ ଢେଲା ଢେଲା ସବୁ ପଶୁଛି, କଂକ୍ରିଟ୍ ସବୁ ଖସିଥିଲା, ଖସୁଛି। ଆଉ ପିଲାର, ଗୋଟେ ପିଲାର, ଗୋଟେ ରବିବାର ଦିନ ଗୋଟେ ପିଲା, ହଷ୍ଟେଲ ପିଲାର ବୁଢ଼ା ଆଙ୍ଗୁଳିରେ ପଡ଼ିକି ପୁରା ଛେଚି ହେଇଗଲା। ତାକୁ ମୁଁ ଭଣ୍ଡା ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି 2-3 ଦିନ ଭଲ ରଖିକି, ଭଲ କରିକି ମୁଁ ଆଣିଲି। ମାନେ କେଉଁ ମୁହୂର୍ତ୍ତରେ ପିଲା ଚଳପ୍ରଚଳ କରିବା ପାଇଁ ବି ଅସୁବିଧା। ଅନ୍ୟପଟେ ଚମ୍ପୁଆ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ମଧ୍ୟ ଖୁବ୍ ଶୀଘ୍ର ବିଦ୍ୟାଳୟରେ ନୂତନ ହଷ୍ଟେଲ ଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି। ଆପଣ ଦେଖୁଥିଲେ ବିଦ୍ୟାଳୟର କେମିତି ଅବସ୍ଥା ରହିଛି, କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ପ୍ଲାଷ୍ଟର କିଭଳି ଭାବରେ ଖସୁଛି। ତୁରନ୍ତ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ, ଯାହାକୁ ନେଇ ଅଭିଭାବକଙ୍କ ମନରେ ଦାବି ହୋଇଛି। ଅଭିଭାବକମାନେ ଦାବି କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ ଏବଂ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି।